1985 ମସିହା ଜାନୁଆରୀ 30 ତାରିଖ ଗୁରୁମୁନି ଗାଁର ଦେବ ବୁଡ଼େକ ଓ ମା ଯଶବନ୍ତୀ ବୁଡ଼େକଙ୍କ କୋଳରେ ଜନ୍ମ ନିଅନ୍ତି ଥବିର। କଲେଜ ପଢ଼ା ପରେ ପରେ ଅନବରତ ଚେଷ୍ଟା ଓ ଅଭ୍ୟାସ ବଳରେ 2010 ମସିହାରେ ଯୋଗ ଦିଅନ୍ତି ବିଏସ୍ଏଫ୍ର ଯବାନ ରୂପେ। ପ୍ରଥମେ କୁଚବିହାର ସେକ୍ଟରର ବିଏସ୍ଏଫ୍ କ୍ୟାମ୍ପରେ ଯୋଗ ଦିଅନ୍ତି ଏବଂ ପରେ ଅନ୍ୟ ବିଏସ୍ଏଫ୍ କ୍ୟାମ୍ପରେ ମଧ୍ୟ ସଫଳତାର ସହ ଦେଶସେବା କରନ୍ତି। ବିହାର ବେଙ୍ଗଲ ସୀମା ଦେଇ ଅଙ୍କାବଙ୍କା ରାସ୍ତାରେ ଗଡ଼ି ଚାଲିଥାଏ ସେନାର ଗାଡ଼ି। ଗାଡ଼ି ଭିତରେ ନିଜର ସାଥୀ ଯବାନଙ୍କ ସହିତ ଥାନ୍ତି ଓଡ଼ିଶା ମାଟିର ପୁଅ ଥବିର ବୁଡ଼େକ। ଗାଡ଼ିଟି ନିକୁଞ୍ଜ ବିହାରର ଘାଟି ରାସ୍ତାରେ ଆଗକୁ ଯାଉଥିବା ବେଳେ ସନ୍ତୁଳନ ରକ୍ଷା ନ କରିପାରି ଏକ ନଦୀ ଭିତରକୁ ଖସି ପଡ଼େ। ପଛେ ପଛେ ଯାଉଥିବା ସେନାର ଆଉ ଏକ ଗାଡ଼ି ଉଦ୍ଧାର କାର୍ଯ୍ୟରେ ସହାୟତା କରେ ହେଲେ ଉଦ୍ଧାର ପୂର୍ବରୁ ସରିଯାଉଥାଏ ସବୁକିଛି। ଘଟଣାସ୍ଥଳରେ ଉଡ଼ିଯାଇଥାଏ ଥବିରଙ୍କ ପ୍ରାଣବାୟୁ। ପାଖରେ ଥିବା ତାଙ୍କ ଡାଏରୀରୁ ଥବିରଙ୍କ ପରିଚୟ ଜଣାପଡ଼େ। ତାପରେ ଗାଁରେ ପହଞ୍ଚେ ଥବିରଙ୍କ ନିସ୍ତେଜ ଶରୀର। ଫାଟି ପଡ଼ୁଥାଏ ଗାଁ ଦାଣ୍ଡ, ମାଟିରେ ଲୋଟି ପଡ଼ୁଥାନ୍ତି ପରିବାର ଲୋକ। ମାଟି ମାଆର ମମତା ସମସ୍ତଙ୍କୁ ବାନ୍ଧି ରଖେ ଆଉ ଯେଉଁମାନେ ମାଟି ମାଆ ପାଇଁ ସବୁ ବନ୍ଧନକୁ ଛଡ଼ାଇ ଶତ୍ରୁ ଉପରକୁ ଲମ୍ଫ ପ୍ରଦାନ କରନ୍ତି ସେମାନେ ହେଲେ ଯବାନ। ସେହିପରି ଜଣେ ଯବାନ ହେଉଛନ୍ତି ଥବିର ବୁଡ଼େକ।